କେନ୍ଦ୍ରାପଡ଼ା ଜିଲ୍ଲା ମର୍ଷାଖାଇ ବ୍ଲକ ଅନ୍ତର୍ଗତ ମୁଷାଡ଼ିଆ ଗ୍ରାମରେ ଅଗ୍ନିକାଣ୍ଡରେ ସର୍ବସ୍ୱ ହରାଇଥିବା ପରିବାରଙ୍କୁ ସହାୟତାର ହାତ ବଢ଼ାଇଛନ୍ତି କେନ୍ଦ୍ରାପଡ଼ା କ୍ରେଡିଟ୍ କୋପରେଟିଭ୍ ସୋସାଇଟିର ପ୍ରେସିଡେଣ୍ଟ ପ୍ରମୋଦ କୁମାର ସାହୁ। ସେ ଅଗ୍ନି ବିପନ୍ନଙ୍କୁ ଦୁଇ ପରିବାରଙ୍କୁ ବାସନକୁସନ ସହିତ ଉଭୟ ପରିବାରଙ୍କୁ 2000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଯୋଗାଇ ଦେଇଛନ୍ତି। ସାଢ଼ିଆରେ ଆମର ଯେଉଁ ବନ୍ଧକଟା ପଞ୍ଚାୟତ ମାର୍ସାଇ ବ୍ଲକର ଖବର ପାଇଲି ଜନୈକ ସାମ୍ବାଦିକଙ୍କଠୁ ଗଣମାଧ୍ୟମ ଇଲେକ୍ଟ୍ରୋନିକ୍ ମିଡ଼ିଆରୁ ଯେ ଏଠି ଘର ପଡ଼ିଯାଇଛି। କାଲିଠୁ ପାଇଲିଣି ଖବର, ଘର ତ ମୁଁ ଦେଖିଲି ପୁରା ଧ୍ୱଂସ ହୋଇଯାଇଛି, କିଛି ନାହିଁ। ତାଙ୍କୁ ଆଜି କେନ୍ଦ୍ରାପଡ଼ା କ୍ରେଡ଼ିଟ୍ ସୋସାଇଟି ମାର୍ସାଇ ଶାଖା ପକ୍ଷରୁ ବାସନକୁସନ ସେଟ୍ ଲେଖା ପ୍ରତ୍ୟେକଙ୍କୁ ଏବଂ 2000 ଲେଖା ଆର୍ଥିକ ସହାୟତା ଦିଆଗଲା।